ମାଲକାନଗିରିରେ 3 ଟନ୍ ଗଞ୍ଜେଇ ଜବତ। ଜବତ ଗଞ୍ଜେଇର ମୂଲ୍ୟ ପ୍ରାୟ 3 କୋଟି ଟଙ୍କା। ଗତ ଗୁରୁବାର ମାଲକାନଗିରି ଜିଲ୍ଲା ମାଥିଲି ଥାନା ଅନ୍ତର୍ଗତ ବୁଦାମଗୁଡ଼ା ଅଞ୍ଚଳରେ ପୋଲିସ ଆଉ ଗଞ୍ଜେଇ ଚାଲାଣକାରୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଏଥିରେ ଜଣେ ପୋଲିସ ଆହତ ହୋଇଥିଲେ। ପରେ ପୋଲିସ ଏହି ଘଟଣାରେ 34 ଜଣ ଗଞ୍ଜେଇ କୁଡ଼ିଆଙ୍କୁ ଗିରଫ କରିଛି। ଏମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। सर्चिंग टाइम रे सेटा सही ग्रुप को इंटरसेप्ट करा गला। 34 गांजा ट्राफिकर्स को अरेस्ट करा गला और 3,305 केजी गांजा सीज करा गला। से 34 लोको भितरे 17 लोको मलकानगिरी को बिलोंग करूछंती, 11 लोको नवरंगपुर को बिलोंग करूछंती, 5 लोको कोरापुट रु अछंती और जणे लोको छत्तीसगढ़ रु अछंती। ए संपर्कित अपडेट पई वर्तमान फोन लाइन रे अछंदे हम प्रतिनिधि महेंद्र पाणिग्रह। महेंद्र, कोहा जाय पारे जे पुलिस को बड़ सफलता? ଦେଖନ୍ତୁ ଜାଗୃତି, ନିହାତି ଭାବେ ଆମେ କହିପାରିବା ଏହାକୁ ପୋଲିସର ବଡ଼ ସଫଳତା। କାରଣ ପୋଲିସ ଏବଂ ଯୋଉ ଗଞ୍ଜି ଚୋରା ଚାଲାଣିକାରୀଙ୍କ ମଧ୍ୟରେ ଯୋଉଭଳି ଭାବେ ଧସ୍ତାଧସ୍ତି ହୋଇଥିଲା ଗତ ଗୁରୁବାର ଦିନ ଏବଂ ଆଜି ଗତକାଲି ରାତ୍ରିରେ ପୋଲିସକୁ ଏହା ସଫଳତା ମିଳିଛି। 34 ଜଣଙ୍କୁ ଗିରଫ କରିଛି ମାଲକାନଗିରି ପୋଲିସ ଏବଂ ମାଥିଲି ପୋଲିସ ଏବଂ ଏହାକୁ ଆଜି କୋର୍ଟ ଚାଲାଣ କରାଯାଇଛି। ସବୁଠୁ ବଡ଼ କଥା ହେଲା 3 ଟନ୍ ଗଞ୍ଜେଇ ଜବତ କରାଯାଇଛି ଏବଂ 34 ଜଣଙ୍କୁ ଗିରଫ କରାଯାଇଛି। ନିଶ୍ଚିତ ଭାବେ ବଡ଼ କଥା, 100ରୁ ଉର୍ଦ୍ଧ ଲୋକ ଏଠି ସମ୍ପୃକ୍ତ ଥିବା ପୂର୍ବରୁ ସୂଚନା ମିଳୁଥିଲା ଏବଂ ଜଣେ କନେଷ୍ଟେବଲ ଆହତ ମଧ୍ୟ ଅଛନ୍ତି, ସେ କୋରାପୁଟରେ ଚିକିତ୍ସିତ ହେଉଛନ୍ତି। ଏବଂ ସବୁଠୁ ବଡ କଥା ହେଉଛି ପୋଲିସକୁ ପୋଲିସ ସହିତ ଧସ୍ତାଧସ୍ତି ହୋଇଥିଲା ଏବଂ ପୋଲିସକୁ ମାଡ଼ ମଧ୍ୟ ବାଜିଥିଲା। ତ ନିଶ୍ଚିତ ଭାବେ ପୋଲିସ ଏକ ଟାର୍ଗେଟ କରିଥିଲା ଏବଂ ନିଶ୍ଚିତ ଭାବେ ଗଞ୍ଜି ଚୋର ଚାଲାଣିକୁ ପୋଲିସକୁ ମାରିବା ମହଙ୍ଗା ପଡ଼ିଛି। ଜାଗୃତି, ଅପରପକ୍ଷରେ ବର୍ତ୍ତମାନ ଆପଣ ସ୍ଥିତି କେମିତି ଦେଖୁଛନ୍ତି? ପୋଲିସର ନିହାତି ଭାବରେ ମନୋବଳ ବଢିଥିବ 34 ଜଣଙ୍କୁ ଧରିଲା ପରେ, ପରବର୍ତ୍ତୀ ପଦକ୍ଷେପ କ'ଣ ନିଆଯିବ କିଛି କୁହାଯାଉଛି ପୋଲିସ ପକ୍ଷରୁ? ଦେଖନ୍ତୁ ଜାଗୃତି, ଗତକାଲି ରାତି ଯୋଉ 34 ଜଣଙ୍କୁ ଗିରଫ କରିବା ପରେ ଆଜି ସକାଳେ ଫେର ମାଲକାନଗିରି ବସ୍ ଷ୍ଟାଣ୍ଡରେ 20 କିଲୋ ଗଞ୍ଜେଇ ଜବତ କରିଛି ମାଲକାନଗିରି ପୋଲିସ। ନିଶ୍ଚିତ ଭାବେ ଦିନକୁ ଦିନ ଗଞ୍ଜେଇ ଚୋରା ଚାଲାଣିକାରୀଙ୍କୁ ଫସଉଛି ମାଲକାନଗିରି ପୋଲିସ ବିଭିନ୍ନ ସ୍ଥାନରେ। ମାଥିଲି ହଉ, ଗୋବିନ୍ଦପାଲି ହଉ, ବାଲିମେଳା ହଉ, କାଲିମେଳା ହଉ, ମାଲକାନଗିରି ବିଭିନ୍ନ ସ୍ଥାନରେ ଗଞ୍ଜେଇ ଚୋରାଚାଲାଣି ମାନେ ଧରା ପଡୁଛନ୍ତି ଏବଂ ନିଶ୍ଚିତ ଭାବେ 2 କ୍ୱିଣ୍ଟାଲରୁ ଅଧିକ ହିଁ ଗଞ୍ଜେଇ ଧରା ପଡୁଛି। ନିଶ୍ଚିତ ଭାବେ ଯେଉଁଭଳି ଭାବେ ଗ୍ରୀଷ୍ମ ଋତୁ ସରୁଛି ଏବଂ ବର୍ଷା ଋତୁ ଆସୁଛି, ତ ନିଶ୍ଚିତ ଭାବେ ଗଞ୍ଜେଇ ଚୋରାଚାଲାଣିକାରୀଙ୍କ ମଧ୍ୟରେ ଯୋଉ ଯାତାୟତ ଅଛି, ଯୋଉ ଚିତ୍ରକଣ୍ଡା ବିଚ୍ଛିନ୍ନାଞ୍ଚଳରୁ ଯୋଉ ଗଞ୍ଜେଇ ଆସୁଛି, ନିଶ୍ଚିତ ଭାବେ ବର୍ଷା ହେବ, ଆଗକୁ ବର୍ଷା ହେବ, ତ ନିଶ୍ଚିତ ଭାବେ ଏଇ ଯୋଉ ସିଜନ ରହିଛି ଏଇ ସିଜନରେ ଗଞ୍ଜେଇ ଚୋରାଚାଲାଣି ମାନେ ବହୁତ ସକ୍ରିୟ ହେଇଥାନ୍ତି। ତ ନିଶ୍ଚିତ ଭାବେ ଏବେ ଯୋଉଭଳି ଭାବେ ପୋଲିସ ମାଲକାନଗିରି ପୋଲିସକୁ ସଫଳତା ମିଳିଛି, ନିଶ୍ଚିତ ଭାବେ ମାଲକାନଗିରି ପୋଲିସକୁ ଏକ ଦୃଢ ମନୋବଳ ମିଳିବ। ସାବଧାନ, ନିଶା ଦ୍ରବ୍ୟ ଚାଲାଣକାରୀ ବର୍ତ୍ତମାନ ପୋଲିସର ତନାଘନା ଜୋର ଧରିଛି। ଆମେ କହୁଛୁ ମାଲକାନଗିରି କଥା। ସୂଚନା ପାଇଁ ଧନ୍ୟବାଦ ମହେନ୍ଦ୍ର। ଇଏ ଥିଲା ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ, ଆପଣମାନଙ୍କୁ ଅପଡେଟ୍ ଦେଉଥିଲେ। 3 ଟନ୍ ଗଞ୍ଜେଇ ଜବତ ହୋଇଛି, ପାଖାପାଖି 3 କୋଟି ଟଙ୍କାର ଗଞ୍ଜେଇ ଜବତ କରାଯାଇଛି ମାଥିଲି ଥାନା ପୋଲିସ ପକ୍ଷରୁ। ଏଥିସହିତ 34 ଜଣଙ୍କୁ ବି ଗିରଫ କରାଯାଇଥିବା ସୂଚନା ମିଳିଛି।